नमस्कार जवाब मागुछि ओडिसा स मु संतोष सरकारकर प्रतिश्रुति थिला समस्तक मुंडो उपरे पक्का घर रहइबो आ ये पक्का घर रो गुमर एथि पई खुलुछि जेतेबेले सरकारी कार्यालय रे सरकारी अधिकारी ओ शासक दल समर्थित लोकमानक द्वारा ऑफिस भंगारुजा कराजवा सहित सरकारी अधिकारी मानकु माड मरा जाउछि या भितरे प्रसंग या रहउछि जे योग्य को अयोग्य करा जाउछि अयोग्य को योग्य विवेचित करा जाई सरकारी घर प्रदान कराउछि। आज अढ़ई वर्ष को फनी बीती सत फनीर दुर्दशा लोकों मनर भूली जाए सत किंतु यह भितर लोकं ना आज पर्यंत घर खंडे मिलला ना घर करने बाबद को सरकार पक्षर कौन सहायता सहयोग मिलला। आज लोके जवाब मागुचे फनीर अढ़ई वर्ष पर लोकं तो घर मिललानी मिललानी यह प्रतिबदल जो भाग बंटा चली जो मिली भगत चली ए सरकारी कार्यालय तांडव रचा जाउची महाभारत सृष्टि आउ ये महाभारत कर्णधार पलटी सरकारी दल समर्थित किसी कर्मी नेता और सरकारी बाबू सीधा सड़क आज सातपड़ा पंचायत रु लोके जवाब मागिबे एवं विशेष भाव फनी क्षतिग्रस्त होता ब्रह्मगिरी अंचल एवं ब्रह्मगिरी सातपड़ा पंचायतवासी आज सीधा सड़क सरकार को जवाब मागिबे जे कहीं मुंड आज घर मिलनी कहीं घर पाइव वंचित होती आलोचना को आगे बढ़ेगा मुझे आप प्रथम जी को चाहिए जे आज पर्यंत आपण को घर कहीं मिल पारानी जदि सरकार कहले समस्त को घर मिल घर मिलवे असुविधा क्यों रहा 2019 मसीह जो बात्या समस्ती हृदय तरले दीला बहु घर द्वार भांगिया संगे संगे गच माछ जाल डंगा भासी गाई गुरु सरकार तदंत कले तदंत जो मैंने पैसा देले से ना को सहायता देवाई से स्थिर कले पुनर्बार जी पैसा नदला ना बाद दिहला तेनालीर्त तदंत चली सरकार आम दाबी कलु सब विभिन्न समय फनी क्षतिग्रस्त संग्राम समिति दाबी कर तुरंत लोक सहायता दिया जाऊ कि प्रकृत में लोक सहायता देने बर लोक पैसा शोषण कर नहींगले एपर्त पलिथिन तेल हजार हजार लोक बास कर केवल सरकारी कर्मचारी एवं जो कुजी नेता अच्छा सरकार दल विभिन्न कुजी नेता मान जो संपर्क रही जो लोक मैंने घर पा ना आपण मैंने घर पाइले एवं माडगोल सरकारी कार्यालय कौटी तहसिल कार्यालय भांगे कौटी आर आई पीओ को माड हेला ये घटना देखापुर कौन प्रमाणित हो प्रमाणित होने निजर लोक जे तार सुविधा देखिए जी पैसा दे थो जहाँ पैसा नहीं थे तेनाली देवाई भितर बाड़ियाड़ी होती घर देवाई ये हूँ जी बाड़ियाड़ी गंडगोल मराबरी चलती आज आप खुशी फेर भी मौसा आपण को घर मिली ना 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 मत मिलनी कौन कौन सब आप क्षति होता मोर सब घर तीन बखरा भांगिक छतुई जाल बस चलु डाटा भी भांगी जा सब यही प्रकार असुविधा भितर आम सम्मुखीन गच पत्र भांगी तोटा इंक्वारी सरकारी बाबू आसी आसला बेले देखिले घर भांगी बोली हाँ सब देखी जाए कि घर मिललानी आज ना आउ मिल आशा रखिंट आपणी तम सहायता का सहायता हेले आम पाइपर बोले आम अपेक्षा कर बस कि आसीना मऊसा आपण को घर मिली कि ना कौन आप क्षति होता कि कौन घर द्वार भागी बर्तमान पैसा पत्र तो आजिकल जुग नाच चले से घर द्वार पाइले आम तो पैसा नहीं आम देपर गरीब लोक नाच देपरू एम आम रही डा भागी जाल भाषी ये सब गचपतर भागिक पड़ी किसी मिललानी गोटे पैसा आमको मिललानी आजिकल तो पैसा पर खेल जी नाच दौर सी घर द्वार पाइले आम तो नाच दे पारू पैसा पाइपारू घर पाइपारू पंचान पाइपारू देखला चेक कर देखला किसी नहीं ये हूँ पूरी जिला ब्रह्मगिरी अंचल सातपड़ा पंचायत नुआगा अंचल कथा जोठी प्रत्येक लोक बखाणुंजे लाच कारबार कथा आ लाच कारबार से जितेबले सरकारी बाबू माने इंक्वायरी आसिले सरकारी बाबू माने घर भांगी कथा देखिले एवं जीए लाच दे पारा जीए पाख लोक हो पारा से लोक को घर मिलला 2019 सुधा घर करार स्वप्न एवं केंद्र सरकार देखु 2022 रो स्वप्न यह साधारण जनता को देखला पर बोध हुए सरकार बुझिपे जे जो अयोग्य को योग्य बेचित कर सरकारी बाबू सरकारी दल नेता और कुजी नेता मैंने घर जगाम ए निरीह लोक जो मैंने क्षति सही जो मानकर घर भांगी से माने घर पाइव वंचित होती केवल ये पुरुष मैंने नुहे महिला मैंने आज बखाणे असल कथा जे टा दे घर मिले टा दे सहायता मिले मैडम आपन को घर मिली
घर मिलनी आज्ञा 2019 मसीहा मे मस तीन तारीख दिन बात्या फनी बात्या आम से बात्यार सम्मुखीन हो चार बखरा घर भांगा चार चार्टा पिला छुआ नाहा नई डंगा आम हूँ मत्स्यजीवी आम घर पांडापोखरी पोस्ट हूँ पणसीपदा पंचायत पणसीपदा एपर्तंत आम घर से सर्वे है कोरापुट आरए मैंने आस इनक्वारी कले इनक्वारी करके आम फुली डामाजी चार पांच बखरा लेखा घर भांगी था आमर सीबीआर को लिखे 10,000 लेखा पाइचु 10,000 टंका देला सत्ते एवं बारंबार तहसिल आर आसिक आउ थे फेण सब सर्वे है आमको एपर्त गोटे टंका देना आम आर तहसिल द्वारस्थ है आमको कौन तुम लैंडलेस कौन आम 1972 मसीह आमर गाँ गठन होता गाँ गठन होचाश वर्ष है आम घर कर गाँ कर भोट दौ राशन कार्ड पाइ इंदिरावास गाँव में सब इंदिरावास पाई आउ भोट भी दौ राशन कार्ड आधार कार्ड सब से कर भोट नेला बेले गवर्नमेंट नौ लैंडलेस से देखुनी एवं फेण फनी क्षतिग्रस्त आम पिला पर भाषिक क्षय क्षति अढ़े वर्ष है लोक पाइले घर आगुरी पाई जे पाइबा कथा पाई जे देई परची पाई हां जे टका पैसा देई छि भितरिया इंदिरावास पाई चंदी आमे भोट दउछु राशन चाउल पाउछु गवर्नमेंट रो किंतु घरटा मिलि पा घर मिलुनी आमे फनी सुहाइतर वंचित अढ़ाई वर्ष हेलाणी एबे आमर गुटिए दाबी आमे फनी सुहाइतर काहे कि वंचित छ आमु फनी पैसा मिलु आ घर दिया जा फनी घर आमे पाइबा आज्ञा हम फांडा पोखर रो तीन लोक फनी सहायता पाई चंदी को लोग पाइले 95,000 पाई चंदी ताकु आमे आमे ना जणे ना हम गाँव राम को ना जो ना आम पाइबा को शुणा को पाइल तीन लोक फनी सहायता 95,000 पाई फनी सहायता दीदी 95,000 तीन लोक पांडा पोखर पाइले आमे जो पांडा पोखरी बाछी आउ पाया दरकार ना ना एक तहसीलदार को माने पाइले से मान को घर भांगी थला ना भांगी नथिला भांगिनी जे भांगी नहीं से टंका पाइला हां तो आपन को भांगी छी आपन हमरो हमरो तीन बकरा घर भांगी छी नढिया गथा भांगी छी मोर कुरियाटा आकाशिया गथा भांगी छी मोर जाल डोंगा सब खेय करता है छी तथापि हमरो फनी रो सहायता हमें किछि पाइबो योग्य न तहसीलदार पाखु गले तहसीलदार कहि तमरे लैंड लेस आरए पाखु गले आरए कहि तमरे लैंड लेस भट देला ओड किनी लैंड लेस नै ए सरकार को पचारंतु आमे भट नेला बळ को तांका दलिया नेता माने आमको तीन तीन थर लोकनाथ सहदेव आसुमनाथ सब पादुक आयम कर भट नौ आमर भट नहीं गलामक मुह बोल कथ कहते अफिस् महल को गल मही मुंह देखिकी द्वार बंद कर दौर हाँ बुझा हाँ बुझा या परे जेते बेले भोट पई आसीबे नेता पचारिबे ना नै आपण प्रश्न पचारिबो कोन ठेंगा धरि गुडाइबो हां हां नारी नारायणी नारी दुर्गा नारी बे काली साजी की समारो सृष्टि करतला महिषासुर को बाती तला एई थरक जाउ दे नेता आसीबो आम पाख को आमर मत्स्यजीवी ठेंगा तेंटा आछि से ठेंगा तेंटा रे शासन जवाब देबे आपण को आपण को मिलि छ ना नै आमो को किछ मिलिनी आमर मोर घर भांगी जाय छी गाय बाछुरी नडिया गछ ई सब भांगी छी आमे जदी जदले तहसीलदार पाख गलु तहसीलदार कहले पणसपदा इनक्वारी हेले तम कथा बुझा हबो तापर इनक्वारी हेला ना नहीं इनक्वारी हेजी चारि थरे पांच थरे इनक्वारी हेजी इनक्वारी हेला मध्ये हमरो खाता मध्ये बंद लैंड लेस बोली सब काटि दउछन ना कथा आसुची जे जेते बेले आपण माने इनक्वारी कले जेते बेले सरकारी बाबू इनक्वारी आसले तांकु देखा हला नी ए सब देखा ले सतले तहसीलदार कहले इनक्वारी आमे देखु जो सब करू आमे कोन करू ऊपर महल जहा करबे आमे सेथरे तमरो लैंड लेस आमे किछि करि परिबु आमातरे किछि नै टंका आसिला सरकार टंका देले आज्ञा लोक टंका पाइले किंतु आपण माने पाइबार काहि बंचित देले लैंडलेस बोली हमरा काटि दउछन किंतु जे जार भांगिनी जे हे से टंका पाइछन पाइछन कार आपणकर पाइछन किंतु जे क्षतिग्रस्त से पाइना ना ये होची वास्तव कथा जते बेले जो लोकंकर क्षति घटीची जो लोक समस्या रे अछि जो लोक बात्यार विभीषिका को आज पर्यंत भूली नाही जे आज समस्या जंत्रणा रे छटपट होची से लोक आज घर पाइबार बंचित होईची मोसा आपण को घर मिलिछ ना नहीं ना आज्ञा कौन कौन क्षति हितला आपण ना हो जाय रघुनाथ बारी को मो बापा ना हो उड़ी बारी को मोर दी बखरा घर उड़ी की पड़ेला काठ आजेस्ट सब मु मो ना ये जो गवर्नमेंट ये लेखि नेले मो ना फास्ट आइला रघुनाथ बोली किंतु मो ना अच्छी फास्ट आइला लास्ट हो आनी पैसा कौन आब मो पाख को किंतु पैसा पाइबा लोक पाइछ आज्ञा आउ आरे सब तहसील ये सब आईले देखिले आज्ञा बेलस को वृद्ध लोक मुझे आज्ञा आपण मैंने आसे कौन देवी पैड पारिकी से लाछ दे पैड पा
ବୋଲେ ଆଜ୍ଞା ମୁଁ ଏଇ ବାରଣ୍ଡାରେ ଖଟିଆଟେ ପକେଇ ଶୋଉଛି, ଆପଣ ଟିକେ ଦୟା କରନ୍ତୁ, ଆଉ ଘର ଦୁଇ ବଖରା ହେଲେ ମୁଁ ହେଇପାରିଲା ନାହିଁ ଆ ଜୀବନ। କିନ୍ତୁ ଆପଣ ତ ପଇଡ଼ ପାଣି ଦେଲେ, ଟଙ୍କା ଦେଇପାରିଲେ ନାହିଁ, ସେଥିପାଇଁ ବଞ୍ଚିତ ରହିଲେ। ହଁ ମୁଁ ସେଇଆ ଯାହା କହୁ ସତ କହୁଛି ଆଜ୍ଞା, ତଥାପି ଏ ହୃଦୟରୁ ବାହାରିଲା ପଇଡ଼ ଯୋଡ଼େ ପାରିକି ଦିଅନ୍ତୁ ବାବୁମାନଙ୍କୁ, ଆପଣମାନେ ସନ୍ତୁଷ୍ଟ ହୁଅନ୍ତୁ, ଆପଣ ଯଦି ଦୟା କରିବେ ଆମକୁ ବାସ ମିଳିବ। ଆପଣଙ୍କୁ ମିଳିଲା ନା ଘର? ନାହିଁ ଆମକୁ କିଛି ମିଳିନି। କାହିଁକି ମିଳିଲାନି ବୋଲି କାହିଁକି ଭାବୁଛ? ପଇସା ପତ୍ର ଆମେ ଦେଇପାରିଲୁନୁ, ଆମେ ମିଳିନି। ଇନକ୍ୱାରି ଆସୁଛନ୍ତି କିନ୍ତୁ ଆଙ୍କୁ ଯେ ଇନକ୍ୱାରି ଆସୁଛି, ପଇସା ଦରକାର, ପଇସା ଦରକାର। ନେତା ଡ୍ରାଇଭର କୁଜି ନେତା ମାନେ ଯୋଉ ବାହାରିଛନ୍ତି ଗାଁ ଗହଳିରେ, ବିଜେପି ହଉ ବିଜେଡି ହଉ, ଯୋଉ କୁଜି ନେତା ମାନେ ବାହାରିଛନ୍ତି, ମିନିମମ 8 ଲକ୍ଷ 10 ଲକ୍ଷ ଟଙ୍କା କମେଇ ଦେଇଛନ୍ତି। ନବ ଆରେ ନବ କହିଲେ, କିନ୍ତୁ ଲୋକ ଘର ପାଇଲେନି ନା, କିନ୍ତୁ ଟଙ୍କା ନବା ଲୋକ ନେଲା। ଟଙ୍କା ନେଇକି ବର୍ତ୍ତମାନ ଗାଁ ଗହଳିରେ ଚାଲିଛି ମିଟିଂ ମାଟଣ, ମୋର ଅମୁକ ଲୋକ 5,000 10,000 ଏମିତି ନେଇଛି, ମତେ ଦଉନି। ସେ ଗାଁ ବର୍ତ୍ତମାନ ମିଟିଂ ଆମେ ସାରିପାରୁନୁ, ଏବେ ସେଥିପାଇଁ ସରକାରୀ କାର୍ଯ୍ୟାଳୟରେ ମାଡ଼ ଗୋଳ ଲାଗୁଛନ୍ତି, ଚାଲିଛି ଆଉ ଲଢେଇ, ଭାଗ ଛିଣ୍ଡୁ ସରକାରୀ ବାବୁ ଆଉ ରାଜନେତାଙ୍କର ଭାଗ ଛିଣ୍ଡୁ। ଏଇ ବାତ୍ୟାରେ 8 ବେଳେ ଆମେ ଯୋଉ ଅବସ୍ଥାରେ 8 ଦିନ 10 ଦିନ କାଳ କୋଠରୁ ଖାଇଛୁ, PD ନିଜେ ଆସିଥିଲେ, ସରପଞ୍ଚ ନିଜେ ଆସିଥିଲେ କୋଠରୁ ଖା ଆମେ ତମକୁ ପଇସା ଦେବୁ ବୋଲି କହିକି ନିଜେ ଦୋକାନରେ ଯାଇ ଦୋକାନ ଦେଖେଇଦେଲେ ଆମକୁ, ତମେ ବାକି ଆଣିକି ଖାଉଥା ମୁଁ ଦେବି। ବର୍ତ୍ତମାନ ଲକ୍ଷେ କେତେ ହଜାର ଲକ୍ଷେ 5,000 ନା 10,000 ଟଙ୍କା ଆମେ ଲୋନରେ ଅଛୁ ଗାଁ ବାଲା, PD ପାଖକୁ ଯାଇ BDO ପାଇଁ ଯାଇ ସରପଞ୍ଚକୁ କହି ନା ଆମେ ତ କ'ଣ କରିବୁ, PD ତ କିଛି ଠକିଦେଲେ ଠକିଦେଲେ। ନାଇଁ ସରକାରୀ ବାବୁମାନେ କ'ଣ ଠକି ଦେଉଛନ୍ତି? ସତରେ ଆସୁଛନ୍ତି, ଇନକ୍ୱାରି କରୁଛନ୍ତି, କାହିଁ ଠକୁଛନ୍ତି? ସେଟା ଆଜ୍ଞା ସେମାନେ ସିନା ଜାଣିଥିବେ, ଆମେ ତାକୁ ଆପଣଙ୍କ ଯେ ଗାଁରେ କ୍ଷତିଗ୍ରସ୍ତ ହେଇଥିଲେ ନା ହେଇନଥିଲେ? ହେଇଥିଲା ଆଜ୍ଞା। କିନ୍ତୁ ସରକାରୀ ବାବୁମାନଙ୍କ ଆଖିକୁ କାହିଁ ଦେଖା ହେଲାନି? ସେମାନେ ସାର୍ ଆସିଲେ ସବୁ ଦେଖିଲେ, ତାପରେ କିଛି ଆଉ ତା ସୁବିଚାର କିଛି କଲେନି ଆଉ। କିନ୍ତୁ ଆସିକି ଇନକ୍ୱାରି କରୁଛନ୍ତି ଆଜ୍ଞା, ଆପଣଙ୍କୁ ମିଳିଛି? ନାହିଁ ଆଜ୍ଞା। ଆପଣଙ୍କର କ'ଣ କ'ଣ ନଷ୍ଟ ହେଇଥିଲା ଆଜ୍ଞା? ଆମର ଘର, ନଡ଼ିଆ ଗଛ ଆଉ ଗାଈ ମଇଁଷି ଏଇଭଳି ସବୁ ନଷ୍ଟ ହେଇଥିଲେ ଆଉ। ଆଜ୍ଞା ଆଜ୍ଞା, ଆପଣ ଘର ପାଇଛନ୍ତି? ନାଇଁ ଘର ପାଇନି। ଘର ପାଇନାହାନ୍ତି ନା? କ'ଣ କ'ଣ ସବୁ ନଷ୍ଟ ହେଇଥିଲା? ମୋର ଦୁଇ ବଖରା ଘର ପୁରା ଭାଙ୍ଗି ଯାଇଛି, ପୁରା ପଲିଥିନ ପଡ଼ିଛି ଘର ଏବେ ବର୍ତ୍ତମାନ। ମୋର 5 ଥର ଇନକ୍ୱାରି ହେଇ ତଥାପି ମୋର 10,000 ଆସିଛି, କିନ୍ତୁ ମୁଁ ଟଙ୍କାଟା ଦେଇପାରିଲିନି, ମୁଁ ଗରିବ ଲୋକ କେଉଁଠୁ ଆଣିବି ଟଙ୍କା ଦେଇ? ମୋର ତ ଡଙ୍ଗା ଜାଲ ସବୁ। କିନ୍ତୁ 5 ଥର ଇନକ୍ୱାରି ହେଲା, 5 ଥର ହେଇଛି, ଗୋଟିଏ ଟଙ୍କା ମିଳିପାରିଲାନି। ପଇସା ଆପଣଙ୍କର ଆପଣଙ୍କର ଘର ଭାଙ୍ଗିଛି ନା ନାହିଁ? ଫନିରେ ବହୁତ ଲୋକଙ୍କର ଘର ଭାଙ୍ଗିଲା, ସରକାର ତ ଟଙ୍କା ଦେଲେ, ଆପଣଙ୍କ ପାଖରେ ପହଞ୍ଚିଲା କି? ନାଇଁ ପହଞ୍ଚିଲାନି, ସେ ପଇସା କାରବାର କରି ଚଲେଇଲେ। ମୋର ଗୋଟେ ଭାଇ 5,000 ଦେଲା, କହିଲା ଭାଇ ତମେ 5,000 କି 10,000 ଛିଡ଼ିଛି, ମୁଁ 5,000 ଦେଇଛି, ଆଉ ତା ମିଳିଲା ପରେ 5,000 ଦେବି। ମୋର ନିଜ ଭାଇ ସେ ବି ପାଇଲା, ଆଉ ତମେ ଦେଉନ, ମୁଁ କହିଲା ମୁଁ କେଉଁଠୁ ଆଣିକି ମିଳିବ କି ନାହିଁ, ଥୟ ନାହିଁ, ମୁଁ ଇଆଡ଼ୁ ଲସ୍ ହୋଇଛି, ପୁଣି ଆହୁରି କେଉଁଠୁ ଆଣିକି ଦେବି? ସେ ଭାଇ ପାଇଲା, ମୁଁ ତ ପାଇଲି ନା, କଣା ସେ ପାଇଲା? ହଁ, ଯିଏ ଟଙ୍କା ଦେଇ ସେ ପାଇଲା ଆଜ୍ଞା, କିନ୍ତୁ ଆପଣ ପାଇଲେ ନା? କିନ୍ତୁ ଏକଥା ପୁରା ସ୍ପଷ୍ଟ, ଯିଏ ଟଙ୍କା ଦେଇପାରିବ ସେମାନେ ହିଁ ପାଇବେ। ସରକାରୀ କର୍ମଚାରୀ ଅଧିକାରୀମାନେ ଆସିଥିଲେ ଟଙ୍କା ପାଇଁ ନା ଗାଁର କୁଜିନେତା ଟଙ୍କା ନେବା ପାଇଁ ଆସିଥିଲେ? ଗାଁର କୁଜିନେତା ନା? ହଁ, କିନ୍ତୁ ଏମାନଙ୍କର ତ ସେଠି ସମ୍ପୃକ୍ତି ରହୁଥିବ କାର୍ଯ୍ୟାଳୟରେ ରହୁନି, ହଉଛି କେମିତି ହଉଛି? ମୁଁ ଯାଇ ସମସ୍ତଙ୍କର ଇଏ କନେକ୍ସନ୍ ଅଛି, ସମସ୍ତଙ୍କର ଅଛି, ଏ କଥା ପୁରା ସ୍ପଷ୍ଟ। ଯୋଉଟା ସତ କଥା ଆମେ କହିବୁ, ଯୋଉଠି ଯାଉଛି ଯାଉ, ଯିଏ ଟଙ୍କା ଦେଇଛି ସେ ପାଇଛି, ସେ ପାଇଛି, ଆମେ ଟଙ୍କା ଦେଇପାରିଲୁ ପାଇପାରିଲୁ ଆଉ କ'ଣ। ସାଧାରଣ ଲୋକଙ୍କର ଗୋଟିଏ ପ୍ରଶ୍ନ, ଗୋଟିଏ ଅଭିଯୋଗ, ଯିଏ ଟଙ୍କା ଦେଇଛି, ଯେଉଁଠି ଘରର ଦୁଇ ଭାଇ ଜଣେ କୁଜିନେତାକୁ 5,000 ଦେଇଛି ସେ ଘର ପାଇଛି, ସେ ଟଙ୍କା ପାଇଛି, ଯିଏ ଟଙ୍କା ଦେଇନାହିଁ ସେ ପାଇନି, ଏଭଳି ଅଭିଯୋଗ, ସାଂଘାତିକ ଅଭିଯୋଗ ବର୍ଷ ତମାମ ଯେତେବେଳେ ସରକାରଙ୍କ ଉପରକୁ ଆସୁଛି ସେତେବେଳେ ନା କୌଣସି ବିଭାଗୀୟ ତଦନ୍ତ ହେଲା, ଯଦିଓ ତଦନ୍ତ ହେଲା ନା କୌଣସି ରେଜଲ୍ଟ ଆସିଲା, କିନ୍ତୁ ଏବେ ତାର ପ୍ରତିଫଳନ ଦେଖିବାକୁ ମିଳୁଛି। ସରକାରୀ ଅଧିକାରୀ ଓ ଶାସକ ଦଳର ନେତା କର୍ମୀଙ୍କ ଭିତରେ ଯେତେବେଳେ ଭାଗ ବାଣ୍ଟ ଛିଡ଼ୁନି ସେତେବେଳେ କାର୍ଯ୍ୟାଳୟ ଭଙ୍ଗାରୁଜା ହେଉଛି ଏବଂ ସରକାରୀ ନଥିପତ୍ରକୁ ଚିରା ଫୋପଡ଼ା ହେଉଛି। ପିଓଙ୍କଠୁ ନେଇ RI ଆସିଷ୍ଟାଣ୍ଟ RI ପର୍ଯ୍ୟନ୍ତ ଏବେ ସମସ୍ତଙ୍କୁ ସରକାରୀ କାର୍ଯ୍ୟାଳୟ ହେଉ କିମ୍ବା ପଞ୍ଚାୟତ ଅଫିସ୍, ସବୁଠି ମାଡ଼ ଖାଇବାକୁ ପଡ଼ୁଛି, ଆକ୍ରୋଶର ଶିକାର ହେବାକୁ ପଡ଼ୁଛି। ଏ ସବୁ ପଛର କାରଣ, ଯେଉଁ ଭାଗବଣ୍ଟା ଚାଲିଥିଲା, ଯେଉଁ ମିଲିଭଗ ଚାଲିଥିଲା, ଅର୍ଥାତ୍ ଯେଉଁ ସରକାରୀ ବାବୁମାନଙ୍କର ଏଜେଣ୍ଟ ସାଜିଥିଲେ ବିଧାୟକଙ୍କ ସମର୍ଥିତ ପାଖ ଲୋକ, ନହେଲେ କୌଣସି ଦଳର ଦଳୀୟ କର୍ମୀ ବା ନେତା, ସେମାନଙ୍କ ଭିତରେ ଯେତେବେଳେ ଏବେ ଭାଗବାଣ୍ଟ ଛିଡ଼ୁନି, ଲୋକେ ଆଜି ସମସ୍ୟାରେ ପଡ଼ୁଛନ୍ତି, ସେ କଥା କାହାକୁ ଦେଖାଯାଉନି। କିନ୍ତୁ ଯଦି ସେମାନେ ଯାହାକୁ ଅଯୋଗ୍ୟ ବୋଲି ଯୋଗ୍ୟ ଦର୍ଶାଉଛନ୍ତି, ଯଦି ସରକାରୀ ବାବୁମାନେ ରାଜି ନ ହେଉଛନ୍ତି, ତାହେଲେ ମାଡ଼ ହେଉଛି ଏବଂ ତାପରେ ଥାନାରେ ଯାଇ ମାମଲା ପହଞ୍ଚୁଛି। କିନ୍ତୁ ସାଧାରଣ ଲୋକ ହିଁ ଜବାବ ମାଗୁଛନ୍ତି,
ହୁଏତ ଦଳୀୟ ନେତାକର୍ମୀ ଟଙ୍କା ରୋଜଗାର କରିଥାଇ ପାରନ୍ତି, ନହେଲେ ସରକାରୀ ଅଧିକାରୀମାନେ ଟଙ୍କା ନେଇ ମାଲେମାଲ ହେଇଥାଇ ପାରନ୍ତି। କିନ୍ତୁ ଏଠି ଶହ ଶହ ଲୋକ ପ୍ରଶ୍ନ ଉଠାଉଛନ୍ତି, ସେମାନଙ୍କ ଭାଗ୍ୟର ନିର୍ଦ୍ଧାରଣ କିଏ କରିବ? ଆଜି ବି ସେମାନଙ୍କର ବଖରା ବଖରା ଘର ଭାଙ୍ଗି ପଡ଼ିଛି, ପଲିଥିନ୍ ଟାଣି ସେମାନଙ୍କର ଜୀବନ ବିତୁଛି, କିନ୍ତୁ ଘର ଆସିଲା କାହା ପାଇଁ? ଘର ଟଙ୍କା ପାଇଲା କିଏ? ପାଇନା ଘର ଟଙ୍କା ପାଇଲା କିଏ? ସରକାର ତ ଦେଲେ, ରାଜ୍ୟ ସରକାର ଦେଲେ, କେନ୍ଦ୍ର ସରକାର ଦେଲେ, ଘର ବି ଲୋକ ପାଇଲେ, କିନ୍ତୁ ଏ ଆପଣଙ୍କ ଅଞ୍ଚଳର ଲୋକ ତ ଶହ ଶହ କହୁଛନ୍ତି ଘର ପାଇନାହାନ୍ତି, ତାହେଲେ ପାଇଲା କିଏ? ଆପଣ ତ ଟିକେ ପୂର୍ବରୁ ମଉସାମାନେ ମାଉସୀମାନେ ବି ସମସ୍ତେ କହୁଥିଲେ, ହଁ, ଘର ପାଇଲେ ଏଇମାନେ ଯେଉଁମାନେ ଦଶ ଦଶ ହଜାର ଟଙ୍କା ଦେଲେ, ଦଶ ହଜାର ପନ୍ଦର ହଜାର ଟଙ୍କା ଭିତରେ ବି ଏଗୁଡ଼ା ସବୁ ନିଲାମ କରିଦିଆଗଲା। ଏଇ କଥା ଆମେ ବାରମ୍ବାର ସରକାରୀ ଅଧିକାରୀଙ୍କୁ ଅବଗତ କରିଛୁ। ଗୋଟିଏ କଥା ଆମେ ବାରମ୍ବାର କହିଛୁ, ପ୍ରକୃତ ପ୍ୟାନେଲରେ ବର୍ତ୍ତମାନ ଆପଣଙ୍କର ଇନକ୍ୱାରି ହେଉ। ସପୋଜ୍ ଆପଣ ଯେଉଁ ନୂଆ ଗାଁରେ ଅଛନ୍ତି, ଏ ଗାଁରେ ଶହେକୁ ଶହେ ପରସେଣ୍ଟ ଲୋକଙ୍କର ଘର ଭାଙ୍ଗିଛି। ଆପଣଙ୍କର ଅଗଷ୍ଟ ଟିମ୍ ମଧ୍ୟ ଗୋଟେ ଥର ଆସିଥିଲା, ଆସିକିରି ସବୁ ମଝିରେ ଗୋଟେ ଥର ଇନକ୍ୱାରି କରିବା ପରେ ଦଶ ପନ୍ଦର ଜଣଙ୍କର ଗୋଟେ ମଝିରେ ଗୋଟେ ଆସିଥିଲା, ଯେଉଁ 95,000 ଦେଇଥିଲେ। କିନ୍ତୁ ଗୋଟେ ଜିନିଷ ହେଉଛି, ସେମାନେ ଆମେ ଏଇ କଥା ଅଭିଯୋଗ ଉଠାଇଥିଲୁ, ଯେଉଁ ସରକାରୀ ଅଧିକାରୀମାନେ ଏଥିରେ ଚଞ୍ଚକତା କରିକି ପଇସା ଆଦାୟ କରୁଛନ୍ତି, ଆପଣମାନେ ତାକୁ ଇନକ୍ୱାରି କରିକିରି ସେମାନଙ୍କୁ ସସ୍ପେଣ୍ଡ କରନ୍ତୁ। ଏଇ କାର୍ଯ୍ୟାଦେଶ ଯଦି ଗ୍ରହଣ କରାଯାଇଥାନ୍ତା, ଆଜି ଯେଉଁ ମାଆ ମାଉସୀମାନେ ଏଠି ମନ୍ତବ୍ୟ ଦେଉଛନ୍ତି, ନିଶ୍ଚିତ ଭାବରେ ସ୍ୱଚ୍ଛ ଶାସନ ଆଉ ରାମରାଜ୍ୟ ପାଲଟି ଯାଇଥାନ୍ତା, ଆଉ ଯେତିକି ଲୋକ ବାକି ରହିଲେ ସେମାନେ ବି ପାଇପାରିଥାନ୍ତେ। ଆମର ନରେନ୍ଦ୍ର ମୋଦି ଯେତେବେଳେ ବାତ୍ୟା ସମୟରେ ଗୋଟିଏ ବାର୍ତ୍ତା ଦେଇଥିଲେ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଓଡ଼ିଶାରେ ଯେତେ କ୍ଷୟକ୍ଷତି ହେଇଛି, ଯେତେ ଲୋକଙ୍କର ଘର ଭାଙ୍ଗିଛି, ସମସ୍ତଙ୍କୁ ଆବଶ୍ୟକୀୟ କ୍ଷତିପୂରଣ ଦିଆଯାଉ। କିନ୍ତୁ ଟଙ୍କା ତ ଆସିଲା, ଟଙ୍କା ପହଞ୍ଚିଲା, ଟଙ୍କା ଦେଲା, ଟଙ୍କା ଦେବା, ଟଙ୍କା ଯଦି ଏମାନେ ସଠିକ୍ ଢଙ୍ଗରେ ବାଣ୍ଟିଥାନ୍ତେ, ଆଉ ବି କେନ୍ଦ୍ର ସରକାର ପଇସା ଦେଇଥାନ୍ତା। କିନ୍ତୁ ଏମାନଙ୍କର ନଜର ରହିଲା, ଯଦି ମୁଁ ଗୋଟେ ସପୋଜ୍ ମଉସାଙ୍କୁ ଦଶ ହଜାର ଟଙ୍କା ଆଙ୍କଠୁ ଆଣିବି, ତାହେଲେ ଆଙ୍କୁ ଘର ଖଣ୍ଡେ ଦେବି। କିନ୍ତୁ ବାତ୍ୟା ସମୟରେ ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ଅବସ୍ଥା ସେଠି ସୃଷ୍ଟି ହେଇଥିଲା, ସେତେବେଳେ ଲୋକଙ୍କ ପାଖରେ ଖାଇବାକୁ ନଥିଲା, ରିଲିଫ୍ ଖଣ୍ଡେ ପାଇଁ ଆଶା ଭରସା କରିକି ବସିଥିବା ଲୋକ ସେଠି କିଭଳି ଭାବରେ ତାଙ୍କୁ ଦଶ ହଜାର ଟଙ୍କା ଦେଇଥାନ୍ତେ ଆଉ ଘର ଖଣ୍ଡେ ପାଇଥାନ୍ତେ? ଆଉ ଟୋଟାଲି ଭାବରେ ଆମର ଯେଉଁ GRS ମାନେ ଯେଉଁ ନୂଆ ନୂଆ ପିଲା ସବୁ ଇନକ୍ୱାରି କରିବାକୁ ଆସିଲେ, ସେମାନେ ଗୋଟେ ପ୍ରକାର ରିପୋର୍ଟ ଲେଖିଲେ, ଘର ଭଙ୍ଗାରେ ଗୋଟେ ତାଲିକା ଗଲା, ସେଠି ଯେଉଁମାନେ ଟାଇପ୍ କଲେ ସେମାନେ ଟାଇପ୍ ବାଲା କ'ଣ କଲେ, ତାଙ୍କର ସେ ତାଙ୍କ ଇଚ୍ଛାରେ ତାଙ୍କ ଲୋକଙ୍କୁ ଆଡ଼ିସନ୍ କଲେ, ଯିଏ ବି ପଇସା ଦେଲା ଟାଇପ୍ରେ ତାଙ୍କ ନାଁ ରହିଲା, ଏମାନଙ୍କର ସବୁ ନାଁ ବାଦ ପଡ଼ିଲା। ଗୋଟେ ପ୍ରକାର ସର୍ଭେ ହେଲା, ଆଉ ଗୋଟେ ପ୍ରକାର ଲିଷ୍ଟ ବାହାରିଲା। ସେଠି ଯେତେବେଳେ ବିଡ଼ିଓ ବା ତହସିଲଦାରଙ୍କ ଟେବୁଲକୁ ଗଲା, ତହସିଲଦାରଙ୍କ ଟେବୁଲରେ ବି କିଛି ଲୋକଙ୍କର ନାଁ ବାଦ ଦିଆହେଇକିରି ଆଉ ଗୋଟେ ପ୍ରକାର ନାଁ ସେଠୁ ଆସିଲା। ପଞ୍ଚାୟତ ଅଫିସରେ ଯେଉଁ ନାଁ ତାଲିକା ଗୁଡ଼ାକ ମରାହେଲା, ପଇସା ଆସିଲା ବେଳେ ସେ ଲୋକଙ୍କର ନାଁ ତାଲିକାରେ ନାଁ ନାହିଁ। ଏଇ ଟାଇପ୍ର ସିଷ୍ଟମ୍ ହେଲା। ଯଦି ସରକାରୀ ଅଧିକାରୀ ଏଠି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିଥାନ୍ତେ, ଯେଉଁମାନେ ଦୁର୍ନୀତି କରୁଛନ୍ତି, ଯେଉଁମାନେ ଅନ୍ୟାୟ କରୁଛନ୍ତି, ଯେଉଁମାନେ ଆକୁ ପ୍ରୋତ୍ସାହନ ଦେଉଛନ୍ତି, ଯଦି ସେମାନଙ୍କୁ ସସ୍ପେଣ୍ଡ କରିଥାନ୍ତେ, ଆଜି ଏଭଳି ଦୁଃଖ ଦୁର୍ଦ୍ଦଶା ଲୋକ ଭୋଗିନଥାନ୍ତେ। ନିଶ୍ଚିତ ଭାବରେ ସଠିକ୍ ଭାବରେ ସବୁ ଲୋକ ହିଁ ନ୍ୟାୟ ପାଇଥାନ୍ତେ। ଆଜ୍ଞା ମାଉସୀ, ଆପଣଙ୍କୁ ଘର ମିଳିଛି ନା ମିଳିନି? ନାଇଁ, ଘର ମିଳିନି। କ'ଣ କ'ଣ ସବୁ କ୍ଷୟକ୍ଷତି ହେଇଥିଲା? କ୍ଷୟକ୍ଷତି ହେଇଥିଲା ମାନେ ଆଡ଼ଜଷ୍ଟ, ଆମର ଆଡ଼ଜଷ୍ଟ ଘରକୁ ଆଡ଼ଜଷ୍ଟ ଘର ଉଡ଼ି ନେଇଯାଇଛି, ଆବାସପତ୍ର ମଧ୍ୟ ଯାଇଛି, ଡଙ୍ଗା ଜାଲ ଅଣ ମିସ୍ତ୍ରୀ ବି କରୁଛନ୍ତି, ଡଙ୍ଗା ଜାଲ ମଧ୍ୟ ଯାଇଛି, ଆଉ ସବୁ ପ୍ରକାର କ୍ଷୟକ୍ଷତି ହେଇଛି। ତଥାପି କିଛି ସହାୟତା ପାଇନଥିଲୁ। କିନ୍ତୁ ଆଉ ଗୋଟିଏ ମୋର ଅନୁରୋଧ, ଧର ଯିଏ ତାହାକୁ ନାଁ ଆସିଛି ସେଇଟା ହଉଛି କି ନାହିଁ କିଛି ସମ୍ଭାବନା ନାହିଁ। ଧର ବାପ ନାଁ ଆସିଛି, ପୁଅ ନାଁ ଆସିଛି, ସିଏ କହିବେ ଯେ ବାପର ଗୋଟେ ହବ, ପୁଅର ଗୋଟେ ହବ। ଧର ବାପ ଯଦି ଛାତ ଘରେ ଶୋଇବ, ପୁଅକୁ ଯଦି ମାଟି କାନ୍ଥ ମାରିଯିବ, ତାହେଲେ ସରକାର ସେଥିରେ ଦାୟୀ ହେବେ? ମୋର ଏତିକି ଅନୁରୋଧ ସରକାର ପାଖରେ, ଯେଉଁମାନଙ୍କର ଆସିନି ଘର ଦ୍ୱାର, ସେମାନଙ୍କୁ ଦିଆଯାଉ, କ୍ଷତିପୂରଣ ଦିଆଯାଉ। ଯେଉଁ ବାପ ନାଁରେ ପୁଅ ନାଁରେ ଆସିଛି, ସେମାନେ ସେମାନେ ଯେମିତି ଘର ପାଆନ୍ତି। ଆପଣଙ୍କର ଘର ଭାଙ୍ଗିଥିଲା? ବ୍ରହ୍ମଗିରି ଅଲାନାଥଙ୍କ ଟିକେ ଦି ଥର ତିନି ଥର ଗଲି, ଏ ଆର୍ତ ବାବୁ ଅଛନ୍ତି, ଦି ଥର ଗଲି, ସେଠି କହିଲେ ହଁ ହବ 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 ହେଇକି ଦି ବର୍ଷ ଅଢେଇ ବର୍ଷ ହେଲା, କିଛି ତ ନାହିଁ। ଗାଁ ଲୋକଙ୍କୁ ଘର କାହିଁକି ମିଳୁନି ଭାବୁଛନ୍ତି? କାହିଁକି ଭାବୁଛି ତ ଏଇଟା, ଡୋନେସନ ଯିଏ ଦେଲା, ଲାଞ୍ଚ ଯିଏ ଦେଲା ସିଏ ପାଇଲା, ଲାଞ୍ଚ ଯିଏ ନଦେଲା ସିଏ ପାଇଲାନି। କାହିଁକି ନା ଯେଉଁମାନେ ଲାଞ୍ଚ ଦେଉଛନ୍ତି ସେମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁଛନ୍ତି, ତାଙ୍କର ଘର ଦ୍ୱାର ଅଛି, ସବୁଠୁ ସବୁ ଥାଇକି ସେମାନଙ୍କୁ ମିଳିପାରୁଛି। ଆଉ ଯେଉଁମାନେ ତ ଦେଇପାରିବେନି, କାହିଁକିନା ସାର୍ଟ ପ୍ୟାଣ୍ଟ ଖଣ୍ଡେ ପିନ୍ଧିବାକୁ ଖାଇବାକୁ ଖଣ୍ଡେ ମିଳୁନି ତାଙ୍କୁ, ସେମାନେ ଦେବେ କେଉଁଠି 5,000-10,000? ସେଥିପାଇଁ ମିଳିପାରୁନି। ଆଉ ଯେଉଁମାନେ ତ ଦେଉଛନ୍ତି ସେମାନେ ପାଉଛନ୍ତି, ଯେଉଁମାନେ ନ ଦେଉଛନ୍ତି ସେମାନେ ପାଉନାହାନ୍ତି। ଆଉ ମାଉସୀ, ଆପଣଙ୍କ ଘର ଭାଙ୍ଗିଛି ନା ନାହିଁ?
ମୋ ଗଛ ପତ୍ର ଘର ଦୁଆର ସବୁ ଭାଙ୍ଗି ଯାଇଛି। ଲାଞ୍ଚ ମାଗିଲେ ମତେ 10,000 ଲାଞ୍ଚ ମାଗିଲେ ତେବି ମୁଁ କିଛି କିଛି ଦେଲି। ସେଇଆଡ଼େ ସେଇଆଡ଼େ ପଇସା ଅଛି, ସେଇଆଡ଼େ ନାଁ ଅଛି ଫେଣେ, ଆଉ ମୋ ବୁଢ଼ା ନାଁ ଆଇଲା ଆଉ ଆମକୁ କିଛି ଆପଣଙ୍କର ଘର ଭାଙ୍ଗିଥିଲା କେତେ ଥର ଆସିଥିଲେ ଇନକ୍ୱାରୀ ପାଇଁ? ଦୁଇ ଥର ତିନି ଥର ଆସିଲେ କିନ୍ତୁ ଆସିଲାନି। କାହା କାହା ପାଖକୁ ଯାଇଥିଲେ? ଯାଇଥିଲୁ ସେଇ ପୁଅ ସାଥିରେ, ତହସିଲ ଅଫିସ କି ପଞ୍ଚାୟତ କୁ ସବୁଆଡେ ଗଲୁ, ଆଉ ମିଳିଲାନି। ଆଉ କଣ କରିବୁ, ମୋର କେହି ନାହିଁ, ମୁଁ ନିଆସିଲି କହିକି ଘରେ ବସିଲି। ଆଉ କଣ, ମୋ ଭଇଟା ଛୋଟା, ପଇସାଟେ ନାହିଁ ପାଖରେ, ମୁଁ କୋଉଠି ଦେବି 5,000 ଟଙ୍କା? ପଞ୍ଚାୟତରୁ ନେଇ ତହସିଲ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସବୁଠି ଦୌଡ଼ି ଦୌଡ଼ି ନା ଘର ଖଣ୍ଡେ ମିଳିଲା ନା ଘର ମିଳିବା ପାଇଁ ଲୋକେ ଆଉ ଆଶା ବାନ୍ଧି ବସିଛନ୍ତି। କାହିଁକି ନା ଏହା ଭିତରେ 2.5 ବର୍ଷ ବିତିବାକୁ ବସିଲାଣି, ଲୋକ ଆଜି ବି ପଲିଥିନରେ ଟାଙ୍ଗି ନିଜ ଜୀବନ ଅତିବାହିତ କରୁଛନ୍ତି, କିନ୍ତୁ ସେମାନଙ୍କୁ ଘର କେବେ ମିଳିବ? ଏବଂ ଏ ଯେଉଁ ଲାଞ୍ଚ କାରବାର କଥା ଆସୁଛି, ସଲାସୁତ୍ରା କଥା ଆସୁଛି, ଆଉ ଏସବୁ ଭିତରେ କେବଳ ରାଜନୈତିକ ଦଳର ନେତା କର୍ମୀଙ୍କ ସହିତ ସରକାରୀ ବାବୁମାନେ ମେଣ୍ଟ କଲେ ଏବଂ ଟଙ୍କା ନେଇ ସେମାନେ ମାଲେମାଲ ହେଲେ। ଯେଉଁ ଅଯୋଗ୍ୟମାନେ ଥିଲେ ନା ସେମାନଙ୍କୁ ଯୋଗ୍ୟ ବିବେଚିତ କଲେ, ଓଲଟି ଯୋଗ୍ୟଙ୍କୁ ଅଯୋଗ୍ୟ ଦର୍ଶାଇ ଟଙ୍କା ଦେଇଦେଲେ। ମାନେ ଏ ଟଙ୍କା ପାଇବ ବୋଲି ଆଉ ଆପଣଙ୍କର ଆଶା ଅଛି? ଏ ଟଙ୍କା ଆଉ ମିଳିବନି ଆଶା ଆମେ କରୁନୁ, କାହିଁକି ନା ଯେଉଁମାନେ ଟଙ୍କା ଦେଇଛନ୍ତି ସେଇମାନଙ୍କର ହିଁ କରାଯିବ, ସେମାନେ ସେଇ ଅନୁସାରେ କିଛି କିଛି ଲୋକଙ୍କୁ ଦେଇଦେଇଛନ୍ତି। ଏବେ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆଉ ବିଜୁ ପକ୍କା ଯୋଜନାରେ ଆଗରୁ ସରପଞ୍ଚମାନେ ଅନେକ ପଇସା ଆଦାୟ କରିଛନ୍ତି, ଅପର୍ଯ୍ୟାପ୍ତ ପଇସା ଆଦାୟ କରିଛନ୍ତି, ତେଣୁ ସେଇମାନଙ୍କ ନାଁ ଜିଓ ଟ୍ୟାଗ୍ରେ କରିଛନ୍ତି, ସେଇମାନଙ୍କୁ ଦେବେ। ତେଣୁ ଇଏ ଫନିକି ଯେଉଁ ଟଙ୍କା ଦେବା କଥା ଆମେ କେବେ ଆଶା କରିପାରୁନୁ, ତଥାପି ଆମେ ଆନ୍ଦୋଳନ ଜାରି ରଖିଛୁ, ସରକାର ପାଇଁ ଦାବି କରୁଛୁ। ଆଜି ଯେମିତି ବାଡ଼ିଆଡ଼ି ଚାଲିଛି ବିଭିନ୍ନ ବ୍ଲକରେ ଲାଞ୍ଚ କାରବାରକୁ ନେଇକରି, କିଏ ତା ନିଜ ଲୋକଙ୍କ ପାଇଁ କରୁଛି, ଯିଏ ଟଙ୍କା ଦେଲା ତାଙ୍କ ପାଇଁ କରୁଛି, ସେ ଆନ୍ଦୋଳନ ଏବେ ବାଡ଼ିଆଡ଼ି ରକ୍ତାକ୍ତ ଅବସ୍ଥା ବିଭିନ୍ନ ଗାଁରେ ମଧ୍ୟ ସୃଷ୍ଟି ହେଲାଣି। ତେଣୁ ଆମେ ଆଶା କରୁଛୁ ତୁରନ୍ତ ସରକାର ଆଉ ଯାହା ଥିବ ତଦନ୍ତ କରି ଲୋକଙ୍କୁ ଦିଆଯାଉ, ନହେଲେ ଲୋକ ବ୍ୟାପକ ଆନ୍ଦୋଳନ ଜାରି ରଖିବେ। ଆଜ୍ଞା, ଆପଣଙ୍କର ଆଶା ଅଛି? ସାର୍ ଆଶା ତ ଅଛି ପୁଣି ନାହିଁ, ଯେତିକି ପଇସା ୱାଣ୍ଟିଂ ଅଛି ବର୍ତ୍ତମାନ ତାଙ୍କ ପାଖରେ ମହଜୁଦ ଅଛି, ସେଇଟାକୁ ନିଶ୍ଚିତ ଛଡ଼ାଯିବ, ସେଥିପାଇଁ ବି ବ୍ୟାପକ ଆନ୍ଦୋଳନ ବର୍ତ୍ତମାନ ହେଉଛି। ଆଉ ଗୋଟେ ସେମ୍ ଅଭିଯୋଗ ବର୍ତ୍ତମାନ ଆସୁଛି, ଲୋକମାନେ ପୁଣି ଆଉ ଥରେ ଫସିବା ପାଇଁ ଯାଉଛନ୍ତି। ସପୋଜ୍ ଏଇ ଯେଉଁ ଘରଗୁଡ଼ାକ ସବୁ ଭାଙ୍ଗିଲା, କେନ୍ଦ୍ର ସରକାର ଯେଉଁ ଆବାସ ଯୋଜନା ସବୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଉଛନ୍ତି, ସେମାନଙ୍କୁ ଜିଓ ଟ୍ୟାଗ୍ରେ ଆଡ଼ିସନ୍ କରାଯାଇଛି। ଜିଓ ଟ୍ୟାଗ୍ରେ ଯେଉଁମାନେ ଆଡ଼ିସନ୍ ହେଉଛନ୍ତି ସେମାନେ ହେଉଛନ୍ତି ହକଦାର ଘର ପାଇବା ପାଇଁ, କିନ୍ତୁ ସେମାନେ ଯେତେବେଳେ ଲିଷ୍ଟ ଆଉଟ୍ ପ୍ରକାଶ ପାଉଛି, ଯେତେବେଳେ ଜିଓ ଟ୍ୟାଗ୍ଟା ପ୍ରକାଶ ପାଉଛି, ତା ପୂର୍ବରୁ ସ୍ଥାନୀୟ ସରପଞ୍ଚ ହୁଅନ୍ତୁ ବା ୱାର୍ଡ଼ ମେମ୍ବର ହୁଅନ୍ତୁ ବା ଲୋକାଲ ପ୍ରତିନିଧିମାନେ ହୁଅନ୍ତୁ, ସରକାରୀ ଅଫିସରଙ୍କୁ ବାଦ ଦେଇକରି ଏମାନେ କ'ଣ କରୁଛନ୍ତି, ଭାଇ ତୋର ଜିଓ ଟ୍ୟାଗ୍ରେ ନାଁ ଆସିଲା, ତୁ 10,000 ଟଙ୍କା ଦେଇଦେ, ତୋର ଘର ତୁ ପାଇବୁ। ଏଇଭଳି ଭାବରେ ଶତକଡ଼ା 70-80% ଲୋକ ବର୍ତ୍ତମାନ ପଇସା ଦେଇସାରିଲେଣି, କିନ୍ତୁ ଯଦି ଜନସଚେତନତା ସୃଷ୍ଟି ହେବ, ଲୋକମାନଙ୍କୁ ପଇସା ନଦେବା ପାଇଁ ଗୋଟେ ସରକାରଙ୍କ ତରଫରୁ ଘୋଷଣା ହେବ, ଜିଓ ଟ୍ୟାଗ୍ରେ ଆପଣଙ୍କର ନାଁ ଆସିଛି, ଆପଣଙ୍କୁ ରାସନ କାର୍ଡ଼ ଦିଆହେଇଛି, ଆପଣ ନିଶ୍ଚିତ ଚାଉଳ ପାଇବେ। ଜିଓ ଟ୍ୟାଗ୍ରେ ନାଁ ଅଛି, ଆପଣ କାହାକୁ ଟଙ୍କାଟେ ଦେବା ଆବଶ୍ୟକ ନାହିଁ, ଆପଣ ନିଶ୍ଚିତ ଘର ପାଇବେ। ଆପଣଙ୍କ ପାଖକୁ ଫେରିବି, ଯେ କଥା ଆସୁଛି ଆଜ୍ଞା, ଯେ ଘର ଘର ପ୍ରସଙ୍ଗଟିକୁ ଆପଣ କେମିତି ଦେଖୁଛନ୍ତି? ଆପଣଙ୍କ ଅଞ୍ଚଳରେ ଅନେକ ଲୋକଙ୍କର ଘର ଉଜୁଡ଼ି ଗଲା, କିନ୍ତୁ ଲୋକେ ଆନ୍ଦୋଳନ କଲେ, ପଞ୍ଚାୟତ ଅଫିସ୍ଠୁ ତହସିଲ ବ୍ଲକ ଅଫିସ୍ ସବୁଠି ଗଲେ, କିନ୍ତୁ ଘର ଖଣ୍ଡେ ଆଜି ପର୍ଯ୍ୟନ୍ତ କାହାକୁ ମିଳିପାରିଲା ନାହିଁ। ଏହାର କାରଣ, ପ୍ରକୃତ କାରଣ, ଲୋକେ ଲାଞ୍ଚ କଥା ଦର୍ଶାଉଛନ୍ତି, ରାଜନୈତିକ ଦଳର କୁଜିନେତାମାନେ ଆସି ଗାଁରେ ମାମଲଦାର କରି ଘର ଦେବା ପାଇଁ ଟଙ୍କା ନେଉଛନ୍ତି, ଏ ବାସ୍ତବତା କେତେ? ଏହାର ବାସ୍ତବତା ପ୍ରକୃତରେ ଯେଉଁ କଥା କହିଲେ ଆମର ମାନେ ପ୍ରପୀଡ଼ିତମାନେ, ଫନି ପ୍ରପୀଡ଼ିତମାନେ କହିଲେ ଯେଉଁ କଥା କି ଯେଉଁମାନଙ୍କୁ ଟଙ୍କା ଦେଇଛନ୍ତି ସେମାନଙ୍କୁ କାର୍ଯ୍ୟକାରୀ କରାହେଇଛି, କିନ୍ତୁ ଗତ 18 ତାରିଖରେ ଆମେ ଏକ ବିଶାଳ ଆନ୍ଦୋଳନ କରିଥିଲୁ, ଯେଉଁ ଆନ୍ଦୋଳନରେ ତହସିଲଦାର କହିଛନ୍ତି କି ଆସନ୍ତା 15 ଦିନ ଭିତରେ ଏହାକୁ କାର୍ଯ୍ୟକାରୀ କରିବେ, 15 ଦିନ ମାନେ 3 ତାରିଖ ସୁଦ୍ଧା, ଯଦି 3 ତାରିଖ ସୁଦ୍ଧା ତହସିଲଦାର କାର୍ଯ୍ୟକାରୀ ନ କରନ୍ତି, ଯେଉଁ ଆନ୍ଦୋଳନ ସେ ଦେଖିଥିଲେ ଅତୀତରେ ତାହାଠୁ ବିଶାଳ ଆନ୍ଦୋଳନ ଦେଖିବେ, ଏବଂ ଜନ ଅସନ୍ତୋଷ ପ୍ରକୃତର ରୂପ ବ୍ରହ୍ମଗିରିବାସୀ କିଭଳି ଦେଖାଇ ପାରନ୍ତି ସେ ଆଗାମୀ ଦିନରେ ଦେଖିବେ। କିନ୍ତୁ ଘର ତ ଅନେକ ଲୋକଙ୍କୁ ମିଳିଛି, ସେମାନେ ଅଯୋଗ୍ୟ ନା ଯୋଗ୍ୟ? ନାହିଁ, କିଛି ଲୋକ ଯୋଗ୍ୟ ପାଇଛନ୍ତି, କିନ୍ତୁ ଅଯୋଗ୍ୟ ବେଶୀ ପାଇଛନ୍ତି, ଯେଉଁମାନେ ଲାଞ୍ଚ ଦେଇପାରିଛନ୍ତି। ଗରିବ ଲୋକଟେ ଲାଞ୍ଚ ଦେଇପାରିନି, ସେ ପ୍ରତିଦିନ 200 ଟଙ୍କା ମଜୁରୀ ଲାଗିକି ଆଣିଲେ ଖାଇବ, ସେ 10,000 ଟଙ୍କା 15,000 ଟଙ୍କା ଲାଞ୍ଚ କେଉଁଠୁ ଦେବ? ତ ଗୁଡ଼ାଏ ଅଯୋଗ୍ୟ ଲୋକ, ଯିଏ ଅଯୋଗ୍ୟ ଲୋକ ସେମାନେ ପାଇଛନ୍ତି, ଆଉ ଯୋଗ୍ୟ ଲୋକ ଯିଏ ପ୍ରକୃତ ହିତାଧିକାରୀ ସେମାନେ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏ କଥା ଆମେ ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଅବଗତ କରାଇଛୁ। ଆଜ୍ଞା, ଇଏ ହେଉଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା, ଯେଉଁଠି ଅନେକ ଲୋକ ଆଜି ଘର ପାଇବାରୁ ବଞ୍ଚିତ ହୋଇଛନ୍ତି।
ଯେଉଁଠି ଅନେକ ଲୋକ ଆଜି ବି ଆଶା ବାନ୍ଧି ବସିଛନ୍ତି। ବୋଧ ହୁଏ ସରକାରୀ ସୁବିଧା ସୁଯୋଗ ଟିକକ ଆମକୁ ମିଳିପାରିବ, କାହିଁକିନା ଆଜି ବି ଆମ ଘର ଉଜୁଡ଼ି ଯାଇଛି। ସେ ଫନିର ବିଭୀଷିକା ଆଜି ଲୋକଙ୍କ ମନରୁ ଲିଭିନି, ଲୋକଙ୍କ ଘର ବି ଆଜି ବି ସଜାଡ଼ି ଯାଇନି, କାହିଁକିନା ଆଜି ବି ଲୋକେ ପଲିଥିନ ତଳେ ରହୁଛନ୍ତି। କିନ୍ତୁ ଏବେ ଯେଉଁ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି ଯେ ଲୋକେ ଏବେ ଜବାବ ମାଗିଲେଣି ଯେ ସରକାର ଯେଉଁ ପ୍ରତିଶ୍ରୁତି ଆପଣ ଦେଇଥିଲେ, ଦଳୀୟ କର୍ମୀ ଦଳୀୟ ନେତା ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଆଜି 2.5 ବର୍ଷ ପରେ ପ୍ରତାରଣ ହେବାକୁ ପାଲଟିଛି। ସରକାରୀ କାର୍ଯ୍ୟାଳୟରେ ଆଜି ସରକାରୀ ଅଧିକାରୀ ଓ ଶାସକ ଦଳର କୁଜିନେତା କର୍ମୀଙ୍କ ଭିତରେ ମାଡ଼ଗୋଳ ହେଲାଣି, ଥାନାରେ ଯାଇ ମାମଲା ପହଞ୍ଚିଲାଣି। ଏବଂ ଏ ସବୁ ଘଟଣା ପଛର କାରଣ ଅଯୋଗ୍ୟଙ୍କୁ ଯୋଗ୍ୟ ଦର୍ଶାଇ ଘର ଦେବା କିମ୍ବା ସରକାରୀ ସହାୟତା ଦେବା। ତେବେ ସାଧାରଣ ଲୋକେ ଆଜି ଜବାବ ମାଗିଲେଣି କେବେ ଏ ସରକାରଙ୍କ ପ୍ରତିଶ୍ରୁତି ପୂରଣ ହେବ। ଟଙ୍କା ଆସିଲା, ଟଙ୍କା ଗଲା, ଘର ଆସିଲା, ଘର ଆସିଲେ ତାହେଲେ ଲୋକ କାହିଁକି ପାଇଲେନି? କାହିଁକି ଶହ ଶହ ଲୋକ ଆଜି ବି ଚିତ୍କାର କରୁଛନ୍ତି ଯେ ସେମାନଙ୍କୁ ଟିକେ ସରକାରୀ ସହାୟତା ଦରକାର? କାହିଁକିନା ପ୍ରାକୃତିକ ବିପର୍ଯ୍ୟୟ ଲୋକଙ୍କର ଘର ଉଜାଡ଼ି ଦେଇଛି, ଲୋକେ ଆଜି ବି ଅଣ୍ଟା ସଳଖି ଛିଡ଼ା ହୋଇପାରୁନାହାନ୍ତି। ତେବେ ଜବାବ ମାଗୁଛୁ ଓଡ଼ିଶାରେ, ଆଜି ସମୟ ସରିଛି, ଆଲୋଚନାକୁ ଏଠି ରଖୁଛୁ। ନମସ୍କାର।